ନାଇଁ ଯେତେବେଳେ ସରକାର ଗୋଟେ ଏତେ ବଡ଼ ବିଶ୍ୱାସ ରଖି ମୋ ଉପରେ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବି ଆଉ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବି। ନାଇଁ ମୁଁ ଥରେ ଦେଖନ୍ତୁ ଯାହା ଅଛି ତାକୁ ଥରେ ଜଏନ୍ କଲା ପରେ ଦେଖିବି। ଯେତେବେଳେ ସରକାର ଗୋଟେ ଏତେ ବଡ଼ ବିଶ୍ୱାସ ରଖି ମୋ ଉପରେ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବି ଆଉ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବି। ନାଇଁ ମୁଁ ଥରେ ଦେଖନ୍ତୁ ଯାହା ଅଛି ତାକୁ ଥରେ ଜଏନ୍ କଲା ପରେ ଦେଖିବି।